ଆସିନି ମୌସୁମୀ, କିନ୍ତୁ ସିଏ ଆସିଗଲାଣି। ଲଗାଣ ବର୍ଷା ଆରମ୍ଭ ହେଲେ ସେ ତାର କାୟା ବିସ୍ତାର କରିବ, ସାହି ବସ୍ତିରେ ମାତିବ, ଲୋକଙ୍କ ଜୀବନ ନେବ। ଡାକ୍ତରୀ ରିପୋର୍ଟ କହୁଛି ଓଡ଼ିଶାକୁ ଆସି ସାରିଲାଣି ଡେଙ୍ଗୁ। ଏଭଳି ରୋଗୀ ପୁଣି ଚିହ୍ନଟ ହୋଇଛନ୍ତି ଖୋଦ ରାଜଧାନୀ ଭୁବନେଶ୍ୱରରେ। କିନ୍ତୁ ଆମ ମେୟର ଏ ବିଷୟରେ ଆଲୋଚନା କରିବା କଥା ଛାଡ଼ନ୍ତୁ, ପ୍ରଶ୍ନ ପଚାରିଲେ ବୁମ୍ ଆଡ଼େଇ ଚାଲି ଯାଉଛନ୍ତି। ପ୍ରଚଣ୍ଡ ଖରା ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ଆମ ରାଜଧାନୀ ଏବେ ଡେଙ୍ଗୁମୟ ହେବାକୁ ଯାଉଛି। ଗତ 5-7 ଦିନ ମଧ୍ୟରେ ଡମଣା ଶ୍ରୀବିହାର ଅଞ୍ଚଳରେ 12ରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ଭିତରୁ 5 ପଜିଟିଭ ଗୋଟିଏ ପରିବାରର। ଏହି 7 ଆକ୍ରାନ୍ତଙ୍କ ଭିତରୁ ଜଣଙ୍କ ଅବସ୍ଥା ସାଂଘାତିକ, ତାଙ୍କୁ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। କେତେବେଳେ କ'ଣ ହେବ ତାହା କହିବା ମୁସ୍କିଲ ବୋଲି କହିଛନ୍ତି ଡାକ୍ତର। ସମସ୍ତ ଆକ୍ରାନ୍ତ ପ୍ରଥମେ ଜ୍ୱରରେ ପଡ଼ୁଛନ୍ତି, ଦେହ ହାତ ବିନ୍ଧା, ଗଣ୍ଠି ଓ ମାଂସପେଶୀରେ କଷ୍ଟ ଅନୁଭବ କରୁଛନ୍ତି, ଅନେକ ମଧ୍ୟ ବାନ୍ତି କରୁଛନ୍ତି। ପ୍ରଥମେ ଡମଣା ଓ ପରେ ଶ୍ରୀବିହାର ଅଞ୍ଚଳରେ ଡେଙ୍ଗୁ ମାତିଥିବାରୁ ଲୋକେ ଏବେ ଚିନ୍ତାରେ। ସ୍ଥାନୀୟ ଲୋକଙ୍କ ମତରେ ଆକ୍ରାନ୍ତଙ୍କ ସଂଖ୍ୟା 12ରୁ ଅଧିକ, ହେଲେ ଏ ବାବଦରେ ବିଏମ୍ସି ପାଖରେ ଖବର ସୁଦ୍ଧା ନାହିଁ। ଯଦି ଥାନ୍ତା, ମେୟର ସୁଲୋଚନା ଦାସ ଗଣମାଧ୍ୟମର ବୁମ୍ ଆଡ଼େଇ ଚାଲିଯାଇ ନଥାନ୍ତେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।